ଜଣେ କରିପାରନ୍ତି, ତାହାଙ୍କ ନାମ ହେଉଛି ଯୀଶୁ ଖ୍ରୀଷ୍ଟ। ଆଜି ସେ ହିଁ ଶାନ୍ତିଦାତା ଅଟନ୍ତି, ସେ ହିଁ ମୁକ୍ତିଦାତା ଅଟନ୍ତି। ଯେଉଁମାନେ ତାଙ୍କଠାରେ ରୁହନ୍ତି ପ୍ରିୟମାନେ ବାସ୍ତବରେ ଶାନ୍ତି ପାଆନ୍ତି। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି ପ୍ରିୟମାନେ, ସେମାନଙ୍କର ବୋଝ କମିଯାଏ। କାରଣ ପ୍ରଭୁ କହନ୍ତି, ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରେ। ପ୍ରିୟମାନେ ଆଜି ଆମେ ଚିନ୍ତାରେ, ଡିପ୍ରେସନରେ, ବିଭିନ୍ନ ପ୍ରୋବ୍ଲେମରେ, ଅନେକ ଅପସେଟ୍ ଫିଲ୍ଡରେ ଅଛୁ କି ଆଜି ଆମେ ଯେଉଁ ପରମେଶ୍ୱର ହସ୍ତ ବିସ୍ତାର କରି ଆଜି ଡାକୁଅଛନ୍ତି, ହେ ପରିଶ୍ରାନ୍ତ ଉଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭକୁ ବିଶ୍ରାମ ଦେବି ବୋଲି ଆଜି ସେହି ଯୀଶୁ ଖ୍ରୀଷ୍ଟ, ଯିଏକି ଆମ୍ଭମାନଙ୍କ ନିମନ୍ତେ 2000 ବର୍ଷ ତଳେ କ୍ରୁଶରେ ନିଜର ପ୍ରାଣକୁ ବଳି ଦେଇଛନ୍ତି, ଆମେ ଯେପରି ଶାନ୍ତି ପାଇପାରୁ, ନିଜକୁ ବଳୀକୃତ କରିଛନ୍ତି ଯେପରି ଆମେ ମୁକ୍ତି ପାଇପାରୁ। ଆସୁ ଆମ୍ଭେମାନେ ଆଉ ଜଗତରେ ନ ମାତି, ସୁଖ ଅଭିଳାଷରେ ନ ମାତି, ଯଦି ଲୋକମାନଙ୍କ ସମାଜରେ ଆମେ ଶାନ୍ତି ଖୋଜିବା, ଶାନ୍ତି ପାଇବାନି ପ୍ରିୟମାନେ। ଜଣେ ଯିଏକି ଶାନ୍ତି ଦିଅନ୍ତି, ଯୀଶୁ ଖ୍ରୀଷ୍ଟ। ଆସୁ ଆମେମାନେ ତାହାଙ୍କ ନିକଟକୁ ଯାଉ, ସେ ଆମକୁ ଶାନ୍ତି ଯୋଗାଇବେ।